ଆସିବାର ଏତେ ଟାଇମ୍ ହେଇଗଲାଣି ହେ ଚାଲନ୍ତୁ ଦେଖିବା ଆଉ ସ୍ତ୍ରୀ ଆମର କ'ଣ କରୁଛନ୍ତି କ'ଣ ଏମିତି ସବୁ ବାସ୍ନା ବାସ୍ନା ଆସୁଛି କ'ଣ ବନଉଛ ଏପର୍ଯ୍ୟନ୍ତ କିଛି ଆରମ୍ଭ ହେଇନି ସେପଟେ କ'ଣ ସବୁ ଗୋଳେଇକି ରଖିଛ ଏଇଟା ଡାଲି ପେଷ୍ଟ ପେଷ୍ଟ ଏଇଟା ପକୁଡ଼ି ତିଆରି ହବ ଏଇଟା ପକୁଡ଼ି ବନେଇବ କି ବେସନ ତାକୁ ଗୋଳା ହେଇକି ରହିଛି ଆଚ୍ଛା ଏଇଟା ଏମିତି କ'ଣ ଏଇଟା ଗୁଲୁଗୁଲା ଛାଣିବ ଆଜ୍ଞା ଆଚ୍ଛା ମୁଁ ଯେଉଁ ଏତେ କଷ୍ଟ କରିକି ଯେଉଁ ବାହାରେ ଯେଉଁ ଯାଇକି ଚାକିରି କରୁଛି ମାନେ ଘର ଦ୍ୱାର ଛାଡ଼ିକି ଏଇଟା ଭଲ ହୁଅନ୍ତା ଛାଡ଼ି ଦିଅ ତମେ ମୋତେ ଆମେ ଗୋଟେ ଦୋକାନ ଖୋଲିକି ବସିଯିବା ଆଉ ହେଉଛି ତମେ କ'ଣ ଏମିତି ଛାଣିବ ମୁଁ ବିକ୍ରି କରିବି ଏମିତି ହେଲେ ବହୁତ ପଇସା ଆସିବ ତ ଭଲ ପଇସା ଆସିବ ବଢ଼ିଆ ପଇସା ଆସିବ ନା ତାହେଲେ କେଉଁଠି କରିବା ରୋଡ ସାଇଡରେ କେମିତି ସବୁ ଛଣାଛଣି କରୁଛନ୍ତି ଠେଲା ଗାଡ଼ିରେ ସେମିତି ଆମେ ବି ଗୋଟେ କରିକି ବିକ୍ରି କରିବା ଏଇ ଦୋକାନଟା କେଉଁଠି କରିବା ଶ୍ୱଶୁର ଘର ଗାଁରେ କରିବା କି କ'ଣ ନାଇଁ ତମ ଗାଁର ଆମ ଗାଁର ହଁ ଜାଗାଟା କେଉଁଠି କରିବା ଏ ସ୍କୁଲ ପାଖରେ ବିକ୍ରି କରିବା କି ସବୁ ଛୋଟ କୁନି କୁନି ପିଲା ଆସିକି ଖାଇବେ ଦିଅ ମାଉସୀ ମୋତେ ଟିକେ ଗୁଲୁଗୁଲାଟେ ଦିଅ ପକୁଡ଼ିଟେ ଦିଅ ମାଉସୀ ଭଳି ଦେଖା ହଉଛି ସେ ଛୋଟ ପିଲାମାନଙ୍କର ମାଉସୀ ନା ମୋ ମାଉସୀ କଥା କହିଲି କି ମୁଁ ହଉ ବନ ଭୋକ ହେଲାଣି ଭାରି ଯାଅ ମୁଁ ଜଲ୍ଦି ଜଲ୍ଦି ବନେଇକି ନେଇ ତମ ପାଖରେ ପହଞ୍ଚି ଯାଉଛି